ଅନିଶ୍ଚିନ୍ତତାରେ ଢେଙ୍କାନାଳ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ନାହିଁ ନାହିଁରେ ଚାଲିଛି ବସ୍ଷ୍ଟାଣ୍ଡ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ଭଳି ଘୁଞ୍ଚି ଚାଲିଛି ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ କାର୍ଯ୍ୟ ଜମି ନେଇ ନିଦା ବିଷ୍ଣୁ ସାଜିଛି ଓଏସ୍ଆର୍ଟିସି ପୁରୁଣା ବସ୍ଷ୍ଟାଣ୍ଡରେ ନା ଅଛି ଭଲ ଟଏଲେଟ୍ ନା ଯାତ୍ରୀ ବିଶ୍ରାମଗାର ଦୁର୍ଗନ୍ଧରେ ଫାଟି ପଡ଼ୁଛି ସାରା ଅଞ୍ଚଳ ଢେଙ୍କାନାଳରୁ ପ୍ରତ୍ୟେକ ଦିନ ରାଜ୍ୟର ସବୁ ପ୍ରାନ୍ତକୁ 200ରୁ ଅଧିକ ବସ୍ ଯାତାୟତ କରୁଛି ମାତ୍ର ଏଠି ଆଜି ପର୍ଯ୍ୟନ୍ତ ଗୋଟିଏ ହେଲେ ବି ଭଲ ଟଏଲେଟ୍ ନିର୍ମାଣ ହୋଇପାରିଲା ନାହିଁ ସେହିଭଳି ଯାତ୍ରୀଙ୍କ ପାଇଁ ଭଲ ବିଶ୍ରାମଗାରଟିଏ ନଥିବାରୁ ଯାତ୍ରୀମାନଙ୍କୁ ଖରାରେ ହନ୍ତସନ୍ତ ହେବାକୁ ପଡ଼ୁଛି ଓଇ ଏଠି ଆମର ଶୌଚାଳୟ ଠିକ୍ସେ ନାହିଁ ଆଉ ବହୁତ ସ୍ମେଲ୍ ହେଉଛି ପାଣି ଫାଣି ବି ସୁବିଧା ନାହିଁ ଲେଡ଼ିଜ୍ ବହୁତ ହଇରାଣ ହେଉଛନ୍ତି ସେଥିପାଇଁ ଆପଣଙ୍କୁ ଦରକାର ସିଏ ଶୌଚାଳୟ ବ୍ୟବସ୍ଥା କରନ୍ତୁ ହଁ ସରକାର ସେଥିପାଇଁ ଦାୟୀ ଓ ସବୁଠି ଶୌଚାଳୟ ହେଉଛି ଓ ଢେଙ୍କାନାଳ ଜିଲ୍ଲାରେ କିଛି ବ୍ୟବସ୍ଥା ନାହିଁ ନା ହଁ ବହୁତ ସ୍ମେଲ୍ ହେଉଛି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆମର ବସ୍ଷ୍ଟାଣ୍ଡରେ କୌଣସି ପ୍ରକାର ସୁବିଧା ଲାଟ୍ରିନ୍ ନାହିଁ ବାଥରୁମ୍ ନାହିଁ ଲୋକମାନେ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ କରୁଛନ୍ତି ଦୀର୍ଘ 15 ବର୍ଷ ହେଲା ନୂଆ ବସ୍ଷ୍ଟାଣ୍ଡ ହେବ ବୋଲି ତା'ର କିଛି କୌଣସି ପ୍ରକାର ସୁବିଧା ନାହିଁ ହୋଇପାରୁନାହିଁ ଲୋକମାନେ ଭାରି ବିଭିନ୍ନ ପ୍ରକାର ହଇରାଣ ଅସୁବିଧାରେ ଭୋଗ କରୁଛନ୍ତି ପୂର୍ବରୁ ପାର୍କିଂ ଫି ଆଦାୟ ଓ ବସ୍ଷ୍ଟାଣ୍ଡ ଜମିକୁ ନେଇ ବହୁ ବାଦବିବାଦ ଲାଗି ରହିଥିଲା ବର୍ତ୍ତମାନ ଓଏସ୍ଆର୍ଟିସି ବସ୍ଷ୍ଟାଣ୍ଡ ଜମିକୁ ଅକ୍ତିଆର କରି ନିଲାମ କରିଚାଲିଛି ନିଲାମ ନେଇଥିବା ଘରୋଇ ବସ୍ ମାଲିକ ସଂଘ ବସ୍ଗୁଡ଼ିକରୁ ଫି ଆଦାୟ କରିଚାଲିଛନ୍ତି ହେଲେ ଓଏସ୍ଆର୍ଟିସି ଯାତ୍ରୀମାନଙ୍କ ପାଇଁ ଟିକିଏ ହେଲେ ବି ସୁବିଧା କରୁନାହିଁ 2021 ଡିସେମ୍ବର 23ରେ ମୁଖ୍ୟମନ୍ତ୍ରୀ ନିଜେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ ଆଗେଇ ପାରୁନାହିଁ ଓଏସ୍ଆର୍ଟିସି କେବଳ 2-2ଟା ଜମି ଅକ୍ତିଆରରେ ରଖିଛି ମାତ୍ର କୌଣସି ଉନ୍ନତିମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ହୋଇଛି ଏଠି ବହୁତ ଯାତ୍ରୀ ହଇରାଣ ହେଉଛନ୍ତି ଏଠି ଆଜ୍ଞା ଟୋଲେଟ୍ ନାହିଁ ସେ ଆମେ ବସ୍ ରଖିବା ପାଇଁ ବି ସୁବିଧା ନାହିଁ ଏଠି ବହୁତ ଅପରିଷ୍କାର ଅପରିଚ୍ଛନ୍ନ ହେଉଛି ଆପଣମାନେ ଯଦି ସରକାର ତରଫରୁ କିଛି ମିଳିବ ତାହେଲେ ଟଏଲେଟ୍ ଫୋଲେଟ୍ ଟିକେ ସୁବିଧା ହେବ ଆଉ କ'ଣ ବର୍ତ୍ତମାନ ଆମର ଏଠି ଢେଙ୍କାନାଳରେ 100ରୁ 150 ଗାଡ଼ି ଚାଲୁଛି ତା ଗାଡ଼ି ରହିବା ପାଇଁ ଅସୁବିଧା ହେଉଛି ଆମେ ବି ଚାହୁଁଛୁ ନୂଆ ବସ୍ଷ୍ଟାଣ୍ଡ ହେଉ ଲୋକଙ୍କ ସୁବିଧା ହେବ ଏଠି ଇନଫ୍ରାଷ୍ଟ୍ରକ୍ଚର୍ ବି ଠିକ୍ ନାହିଁ ପଛରେ ଆମର ଟଏଲେଟ୍ ଫଏଲେଟ୍ ସୁବିଧା ନାହିଁ ଗୋଟେ ଓଏସ୍ଆର୍ଟିସି ଟଏଲେଟ୍ କରିଛି ଯାହାର ବି ଟାଙ୍କି କରିନି କମ୍ପ୍ଲିଟ୍ ହୋଇନି ସେ ବିଷୟରେ ଆମେ ପ୍ରଶାସନକୁ ଜଣାଇଛୁ ଆମେ ଚାହୁଁଛୁ ଶୀଘ୍ର ସେଇଟା ହେଉ ଆଉ ପ୍ରଶାସନ ଏ ଦିଗରେ ଅଧିକା ପଦକ୍ଷେପ ନେବା ଦରକାର କେବେ ନିର୍ମାଣ ହେବ ନୂଆ ବସ୍ଷ୍ଟାଣ୍ଡ କେବେ ଦୂର ହେବ ଯାତ୍ରୀଙ୍କ ସମସ୍ୟା ତାହା ଦେଖିବା ବାକି ରହିଲା ଢେଙ୍କାନାଳରୁ କ୍ୟାମେରା ପର୍ସନ୍ ସତ୍ୟଜିତ ସାହୁଙ୍କ ସହ ବିପ୍ଳବ ରାଉଳଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍